ଦିନଟିକୁ ହେଲ୍ଦି କରିବା ପାଇଁ ସକାଳୁ କିଛି ଫଳମୂଳର ବ୍ୟବସ୍ଥା କରିଥିଲି। ମନଟା କିନ୍ତୁ ଡାଏଟ୍ କରିବାକୁ ଚାହେଁ। ମୁଁ ତ ପରା ଗୋଟେ ଅଏଲି ଖାଇବା ଲୋକ। ତେଲରେ ଆଜି ଖାଇବି ଭାବି ଭାତ ସହିତ ଡାଲି, ଭଜା ଆଉ ବାଦାମ ଚଟଣି ବନେଇଲି। ଆଉ ରାତି ଖାଇବାରେ ରୁଟି ସହିତ କଖାରୁ ବୁଟ ଡାଲି ତରକାରୀଟେ ହେବାର ଥିଲା, ଯେଉଁଟାକି ଗୋଟେ ଚାମଚ ତେଲରେ ହିଁ ବନିଲା। ଯେତେ ମସଲା ଦେବେ ସେତେ ତେଲ ଲାଗିବ, କମ୍ ମସଲାରେ ବି ତରକାରୀ ବନିବ। ପିଆଜ ଅଦା ରସୁଣର ମସଲାଟେ ପ୍ରସ୍ତୁତ କଲି ଆଉ କଖାରୁ ବୁଟ ଡାଲି ସବୁ ପକେଇକି ମିଶେଇ ଦେଲି। ଶେଷରେ ଧନିଆ ପତ୍ର, ଗରମ ମସଲା ଦେଲି ଆଉ ଭୂମି ଖାଇବ ବୋଲି ଆମର ଏଥିରେ ଲଙ୍କା ପଡ଼ିନାହିଁ। ତାପରେ ଅଟାକୁ ଚକଟି ଦେଇ ରୁଟି ନ ବନେଇ ଏମିତି ଟିକେ ରେଡ଼ି ହେଇଗଲି। ଆଉ ଭୋକ ଲାଗୁଥିଲା ବୋଲି କାକୁଡ଼ି ଟିକେ ଖାଇ ଗଲୁ ହାଟରୁ କିଛି ଆଣିବା ପାଇଁ। ସେଠାରେ ଭୂମି ମୋ ହାତ ଧରି ବୁଲେଇଲା ଯେମିତି ମୁଁ ତାର ଝିଅ, ସେ ମୋର ମା ହେଇଥିଲା। ଇସ୍ କି ଭାଗ୍ୟ। ତାପରେ କିଛି ପରିବା ନେଇ ଘରକୁ ଫେରିଲୁ ଆଉ ଜଲ୍ଦି ଜଲ୍ଦି ରୁଟି ବନେଇ ତରକାରୀ ସହିତ ଖାଇଦେଲୁ। ପରେ ଝିଅଟି ମୋର ବିଛଣା ସଜାଡ଼ିବା ଦାୟିତ୍ୱଟି ନେଇଥିଲା, ଯେମିତିକି ସେ ମୋର ଆଜି ମା ହେଇଥିଲା। ବିଛଣା ସଜାଡ଼ୁଛି ନା ଘାଣ୍ଟୁଛି କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।